ନମସ୍କାର ନମସ୍କାର ଦର୍ଶକ ଦର୍ଶକ ବନ୍ଧୁ, ବନ୍ଧୁ। ଆପଣମାନଙ୍କୁ ଏଇ ନୂତନ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆପଣମାନଙ୍କୁ ଆଉ ଆପଣମାନଙ୍କ ପରିବାରକୁ, ଆଉ ରୋନକ ଷ୍ଟାର କ୍ରିଏସନ୍ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ବଡ଼ ଖୁସିର ବିଷୟ, ଆପଣମାନେ ମୋର ଏଇ ରୋନକ ଷ୍ଟାର କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ରଘୁଆ ଭିଡ଼ିଓଟି ଯେଉଁ ରିଲିଜ୍ ହେଇଥିଲା, ଆପଣମାନେ ଏତେ ଭଲ ପାଇବା ଦେଇଥିଲେ, ବହୁତ ଭିଉଅର୍ସ ବି ହେଇଥିଲା। ମୁଁ ବହୁତ ଖୁସି, ଆମେମାନେ ବହୁତ ଖୁସି। ତ ବଡ଼ ଦୁଃଖ ଲାଗୁଛି ମୋତେ, ମୋର ନିଜର ବହୁତ କାର୍ଯ୍ୟ ବ୍ୟସ୍ତରେ ମୁଁ ଆପଣମାନଙ୍କୁ ଏଇ ନବବର୍ଷରେ କୌଣସି ଭିଡ଼ିଓ ଆପଣମାନଙ୍କୁ ଦେଖାଇ ପାରିଲିନି କି କରିପାରିଲିନି। ତେଣୁକରି ବର୍ତ୍ତମାନ ଆପଣମାନଙ୍କ ପାଇଁ ସ୍ୱଳ୍ପ ସମୟରେ ଗୋଟେ ସ୍ୱଳ୍ପ ମାନେ ଛୋଟ କମେଡ଼ି ଭିଡ଼ିଓଟି ଆପଣମାନଙ୍କ ପାଇଁ ମୁଁ ବନେଇ ସାରିଛି। ଆପଣମାନେ ସେଇଟା ଦେଖିବେ। ତାହେଲେ ରହୁଛୁ। ନୂଆ ବର୍ଷର ନୂଆ ଭେଟି ଆପଣମାନଙ୍କ ପାଇଁ। ନମସ୍କାର, ଜୟ ଜଗନ୍ନାଥ। ନମସ୍କାର, ଜୟ ଜଗନ୍ନାଥ। ଆରେ ତୁ ଆରେ ସାଙ୍ଗ ତ ଏଇଠି ଆଉ। ଆରେ ଆମେ ଖୋଜି ଘର ଫର ଚାରିଆଡେ ଖୋଜି ଆସିଲ, ଦେଖିଲ, ଶେଷରେ ମୁଁ ଆଉ କହିଲି କଣ ଖୋଜୁଛି? ଆରେ ଶୁଣ, ମୁଁ ତମମାନଙ୍କୁ ଘରେ ଅପେକ୍ଷା କଲି। ହଁ। ବହୁତ ସମୟ ଅପେକ୍ଷା କରି କରି ମୁଁ କହିଲି ଏମାନେ ଆଉ ଆସିବେନି। ଆଚୁଡ଼ା କିଛି ପାଟି ପାଟି ହେଇଥାନ୍ତା, ମୁଁ ଭାବିଲି ଏମାନେ ଆସିବେନି, ମୋର ପାର୍ଟି କ୍ୟାନସେଲ। ତେଣୁକରି ମୁଁ ପାର୍କ ପଳେଇ ଆସିଥିଲି। ଆଉ ଭଲ ହେଲା ତମେ ଆସିଲ, ଆଉ କଣ? ଆରେ ଏଇ କଥା ଭିତରେ ସାଙ୍ଗ ଭୁଲି ହାପି ନ୍ୟୁ ଆରେ ଆରେ ଆରେ, ହାପି ସେ ମତେ ମାଇଲା, ସେ ମତେ ମାଇଲା, ସେ ମତେ ମାଇଲା। ଏ ରୁହ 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 ରୁହ, କଣ କଣ କଣ? ଆରେ କଣ ମାଇଲା? ଆରେ ଇଏ ମତେ କହିଲା ହାପି ନ୍ୟୁ ଇୟର। ହଁ। ମୁଁ କହିଲି ସେ ମତେ ମାଇଲା, ଆଉ କଣଟା କହିଥାନ୍ତି? ସତରେ ଇଏ ଓଲାଟା ଆଉ। ଆଉ ସେଟା କଣ? ହାପି ନ୍ୟୁ ଇୟର ଯିଏ ତତେ କହିବ, ତୁ ତ ସେମ୍ ଟୁ you କହିବୁ ନା ଆଉ। ଆଚ୍ଛା, ସେ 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 ମତେ ମାଇଲା, ସେ ସତରେ ନା। ସେଇ ଆଉ। ସେଇ ଗୋଟେ କଥା, କଥା ସେଇ କହିଲ। ସେଇ କଥା। ଆଚ୍ଛା। ଆରେ ଭାଇ, ମୁଁ ବୁଝିପାରୁନି, ତମେ ହସୁଛ। ଏ ନୂଆ ବର୍ଷ ମାନେଟା କଣ ମତେ କହିଲୁ? ଆରେ ବୁଝି କଣ ପାରୁନୁ? ଟିକେ ରୁହ, ମୁଁ ତାଙ୍କୁ ବୁଝେଇ ଦଉଛି। ଶୁଣ, ନୂଆ ବର୍ଷ ମାନେ ନୂଆ ବ୍ରଶ, ମାନେ ତମ ବ୍ରଶ? ପୁରୁଣା, ହଁ, ତମ ପୁରୁଣା ବ୍ରଶକୁ ତମେ ଦାନ୍ତ ଘଷି ଘଷି ପୁରା ଛେଚେରା ହେଇଯାଇଛି, ତାକୁ ଫୋପାଡ଼ି ଦବ। ସକାଳୁ ନୂଆ ବର୍ଷ ଦିନ ଉଠିକି ଦୋକାନକୁ ଯିବ, ଗୋଟେ ନୂଆ ବ୍ରଶ କିଣିକି ଆଣିବ। ତାପରେ ସେଇ ଦିନ ଠାରୁ ତମେ ନୂଆ ବ୍ରଶରେ ଦାନ୍ତ ଘଷିବ। ହେଲା, ବୁଝିପାରିଲୁ? ଏ ହୁଣ୍ଡା, ଶୁଣୁ। ଆରେ ନୂଆ ବର୍ଷ ମାନେ ତମେ ପୁରୁଣା ବର୍ଷକୁ ବାଇ ବାଇ କରିବ, ନୂଆ ବର୍ଷକୁ welcome କରିବ। ସ୍ୱାଗତ। ଏତେ କଥା ଛାଡ, ତ ଯାହା ତମେ ଆଲୋଚନା କଲେ ଗଲେ, ନୂଆ ବର୍ଷ ଆମେ କଣ ଗୋଟେ ପ୍ରୋଗ୍ରାମ ଫୋଗ୍ରାମ କରିବା? ଚାଲ ଆମେ ଟିକେ କଣ କରିବା ବତା, କଣ କରିବା ତୁ? ପ୍ରୋଗ୍ରାମ ଯାହା କଣ କହିବୁ। କରିବା? ତୁ ଯାହା କହିବ ସେଇଆ କରିବା। ଆରେ ଭାଇ ଶୁଣ, ମୋର ଗୋଟେ ଫଣ୍ଡା, ଚାଲ ମିଶିକି ମଦ ପିଇବା। ହଁ, ଚାଲ ମିଶି ମଦ ପିଇବା, ଚାଲ। ମଦ କଣ ପିଇବା ମ? ସେଦିନ କହିଲୁ ରାଧୁଆ ସ୍ତ୍ରୀ ପଳେଇଲା, ସେ ତା ସ୍ୱାମୀ ଦୁଃଖରେ ମଦ ପିଇଲା। ଆଜି ଆମେ ଖୁସିରେ ଅଛୁ, ତା କଣ କହୁଥିଲେ ମଦ ପିଇବା ନୂଆ ବର୍ଷରେ, ଇଏ କି କଥା ମ? ଆରେ ଶୁଣ, ମଦଟା ରାଧୁଆ ସ୍ତ୍ରୀ ପଳେଇଗଲା, ସିଏ ଦୁଃଖରେ ମଦ ପିଇଥିଲା। ଆଜି ଆମେ ଖୁସିରେ ମଦ ପିଇବା। ସେଇ କଥା ତ ମୁଁ ବୁଝିପାରୁନି। ସେ ସେଦିନ ତା ସ୍ତ୍ରୀ ପଳେଇଥିଲା ବୋଲି ସେ ଦୁଃଖରେ ମଦ ପିଇଥିଲା। ଆଜି ଆମେ ଖୁସିରେ ଅଛେ, ଖୁସିରେ କଣ ମଦ ପିଇବା? ଦୁଃଖରେ ମଦ ପିଅନ୍ତି ନା ଖୁସିରେ ମଦ ପିଅନ୍ତି? ମୁଁ ଏଇଟା ବୁଝିପାରୁନି। ମୁଁ ବୁଝେଇ ବୁଝା ବୁଝା ବୁଝା। ଆରେ ମଦଟା ଖୁସିରେ ବି ପିଅନ୍ତି, ଦୁଃଖରେ ବି ପିଅନ୍ତି। ଖାଲି ଫରକଟା ଏତିକି, ଯେଉଁମାନେ ଖୁସିରେ ପିଉଛନ୍ତି ସେମାନେ ମଦରେ ପାଣି ମିଶେଇକିନା ପିଉଛନ୍ତି, ଆଉ ଯେଉଁମାନେ ଦୁଃଖରେ ପିଉଛନ୍ତି ସେମାନେ ମଦ ବୋତଲଟାକୁ ଟୋଟାଲ ମୁହଁରେ ମୁହଁରେ ମାଡ଼ି ଦେଉଛନ୍ତି। ବୁଝିହେଲା? ତମମାନଙ୍କର ଯଦି ଆଉ କିଛି ଡାଉଟ୍ ଅଛି, ତମେ ଏଟା କଣ, ଏବେ ଦୋକାନକୁ ଯିବ। ଆଜି ଗୋଟେ ନୂଆ ବର୍ଷ, ଏବେ ଦୋକାନକୁ ଯିବ, ମୋ କଥା ମାନିବ, ଗୋଟାଏ ନିବ୍ କିଣିକି ଆଣିବ। ତମେ ସେ ନିବ୍ରେ ପାଣି ମିଶେଇକିନା ପିଇବ, ଆଉ ଗୋଟାଏ ନିବ୍ରେ କ'ଣ କରିବ ନା ବିନା ପାଣିରେ ପିଇବ। ତାପରେ ତମେ ଦି ଜଣ ବୁଝିପାରିବ। ହେଲା, ତମେ ତମର ବୁଝାବୁଝି ହବ, ମୁଁ ତମକୁ ଆଗରେ ଅପେକ୍ଷା କରିଛି। ହେଲା? ତୁ କଣ ସାଙ୍ଗ କହିଦେଇଗଲା, ମୁଁ କିଛି ବୁଝିପାରିଲିନି। ଏ ନୂଆ ବର୍ଷ ମଦ ପିଇବା, ଇଏ କଣ? ଆରେ ଭାଇ, ତୁ କଣ ଜାଣିପାରୁନୁ ପରା? ଭାଇ କହିବା କଥା, ଆଜି ନୂଆ ବର୍ଷ, ଚାଲ ମିଶିକି ମଦ ପିଇବା। କଣ ମୁଁ ସେଇ କଥା ମୁଁ ସେତେବେଳେ ବୁଝିପାରୁନି। ନୂଆ ବର୍ଷ ମଦ ପିଇବା, ଓହୋ ହୋ, ଏବେ ଯାଇ ବୁଝିଲି। ଆଜି ନୂଆ ବର୍ଷ, ତା ମାନେ ମିଶିକି ଆମେ ମଦ ପିଇବା। ସାଙ୍ଗ ଏଇ କଥା କହୁଥିଲା। ଠିକ ଆଉ। Peace.